ଡକ୍ଟର ତାକୁ ତାର ଦାନ୍ତ ଚିକିତ୍ସା କରିବା ବଦଳରେ ତାର ଯୌନ ଚିକିତ୍ସା ଆରମ୍ଭ କରିଦେଇଥିଲେ। ସେ ଡାକ୍ତର ପାଖକୁ ମୁଁ ମୋ ଦାନ୍ତ ଦେଖାଇବା ପାଇଁ ଯାଇଥିଲି, କିନ୍ତୁ ସେ ଲାଡ଼ୁଆ ଡାକ୍ତର ମୋ ଦାନ୍ତ ଦେଖିବା ବଦଳରେ ମୋ ପ୍ୟାଣ୍ଟ ଖୋଲି ମୋ ପ୍ରାଇଭେଟ୍ ପାର୍ଟକୁ ଦେଖିଦେଲା। क्या बोला तूने? ସେ ମୋ ପ୍ରାଇଭେଟ୍ ପାର୍ଟକୁ ଖାଲି ଦେଖିଲାନି ଆଜ୍ଞା, ମୋ ପ୍ରାଇଭେଟ୍ ପାର୍ଟକୁ ଛୁଇଁ ବି ଦେଲା। ହଁ ଆଜ୍ଞା, ଜଣେ ଦାନ୍ତ ଡାକ୍ତର ବିରୋଧରେ ଏମିତି ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ। ଡକ୍ଟର ତାକୁ ତାର ଦାନ୍ତ ଚିକିତ୍ସା କରିବା ବଦଳରେ ତାର ଯୌନ ଚିକିତ୍ସା ଆରମ୍ଭ କରିଦେଇଥିଲେ। ଯୁବତୀ ଜଣଙ୍କ ଅଭିଯୋଗ ଅନୁଯାୟୀ, ସେ ଡାକ୍ତର ପାଖକୁ ଦାନ୍ତ ଦେଖାଇବାକୁ ଯାଇଥିବା ବେଳେ ଡାକ୍ତର ଜଣକ ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହିତ ତାଙ୍କ ପ୍ରାଇଭେଟ୍ ପାର୍ଟକୁ ଛୁଇଁ ଦେଇଥିଲେ। ନିଜେ ଶୁଣି ନିଅନ୍ତୁ ଯୁବତୀ ଜଣକ କ'ଣ କହୁଛନ୍ତି। ଦାନ୍ତ ଚିକିତ୍ସା କରୁଥିବା ସମୟରେ ଡକ୍ଟର ମୋ ସହିତ ଖରାପ ବ୍ୟବହାର କରିଛନ୍ତି। ଏମିତି ଏକ ଲଜ୍ଜାଜନକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ।